ଯୋଉ ପାର୍ଶ୍ୱଚର ମାନେ ଆପଣଙ୍କୁ ଆଜି ଘେରିକି ଅଛନ୍ତି, ଅଣ ଓଡ଼ିଆ ପାର୍ଶ୍ୱଚର ଯୋଉ କାର୍ଟେଲ ବନିଛି, ଗ୍ୟାଙ୍ଗ ଅଫ ଫୋର୍ସ ତାଙ୍କ ପାଖରେ ଅଛନ୍ତି। ଏ ଗ୍ୟାଙ୍ଗ ଅଫ ଫୋର୍ ୱାସିପୁରର ଗ୍ୟାଙ୍ଗ ଅଫ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି। ତ ଆପଣଙ୍କର ଅଜ୍ଞାନତା ପାଇଁ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯୋଉମାନେ ଆଜି ସିଏମଓ କୁହାଯାଉଛି, ସେ ସିଏମଓରେ କୋଉମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ ସିଏମଓର ଆଜି ଅଧିକାରୀ। ସେଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଖ୍ୟମନ୍ତ୍ରୀ ଆପଣ ଏଇ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ମନେ ପକାଇଲେ। ସବୁ ଜାଗାରେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଆପଣ ଅଛନ୍ତି। 2015 ଅପ୍ରିଲ 1 ଦିନ 2014 ମୋଦୀ ଜୀ ଶପଥ ନେଲେ, ମେ ମାସରେ ଅବସର ଆସିଲା ଓଡ଼ିଶାକୁ ସମ୍ମାନିତ କରିବାର। 2015 ଅପ୍ରିଲରେ ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଉତ୍କଳ ଦିବସ ପାଳନ କଲେ। ଭାରତରେ ବୋଧେ 1 ଅପ୍ରିଲ ଦିନ କୋଉ ପ୍ରଧାନମନ୍ତ୍ରୀ ଆଗରୁ ଆସିନଥିବେ, ନରେନ୍ଦ୍ର ମୋଦୀ ଆସିଲେ। 50 କୋଟି ଟଙ୍କା ସେ ବର୍ଷ ନବକଳେବର ହବାର ଥିଲା। ସେଇଦିନ ସେ 31 ମାର୍ଚ୍ଚ ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠେଇକି ଆସିଲେ, ଆଉ ସେଠି ବିନମ୍ରତା ସହ ଓଡ଼ିଆ ଲୋକଙ୍କୁ ସୂଚିତ କଲେ ଯେ ମୁଁ ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ନବକଳେବର ପାଇଁ ପ୍ରଥମ ଥର କରିକି ଭାରତ ସରକାର ଟ୍ରେଜେରୀକୁ ପଇସା ପଠେଇଲା। ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ ଓଡ଼ିଶା ପ୍ରତି ଆପଣଙ୍କର ପ୍ରତିବଦ୍ଧତା ନାହିଁ। ଆପଣଙ୍କୁ ଅବଗତ କରିବା ପାଇଁ ମୁଁ ଚାହୁଁଛି, ସମ୍ବଲପୁରରୁ ହିଁ ଅବଗତ କରିବା ପାଇଁ ଚାହୁଁଛି। ମୋଦୀ ଜୀ ପ୍ରଧାନମନ୍ତ୍ରୀ ହେବା ପରେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେବା ପରେ ମୋଦୀ ସରକାରରେ 49 ଜଣ ଓଡ଼ିଶାର ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। କାଲି ଆମେ ସୌଭାଗ୍ୟ ମୁଁ ପାଇଲି ପଦ୍ମଶ୍ରୀ ବିନୋଦ ପସାୟତଙ୍କୁ ସମ୍ମାନିତ କରିବାରେ। ବିନୋଦ ପସାୟତଙ୍କର ଯୋଉ ସଙ୍ଗୀତ, ହାଏ କୃଷ୍ଣ ଯାଉ ମୋ ଜୀବନ, 70 ବର୍ଷ ପୁରୁଣା ସଙ୍ଗୀତ, ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ସମ୍ମାନିତ କଲେ ପଦ୍ମ ପୁରସ୍କାରରେ। ଏହି ସମ୍ବଲପୁରରେ ରଙ୍ଗବତୀ ଗୀତରେ ଲେଖକଙ୍କୁ ପଦ୍ମଶ୍ରୀ, ପୁରୁଷ ଗାୟକଙ୍କୁ ପଦ୍ମଶ୍ରୀ, ମହିଳା ଗାୟକଙ୍କୁ ପଦ୍ମଶ୍ରୀ, ତିନିଟା ପଦ୍ମଶ୍ରୀ ଗୋଟିଏ ଗୀତ ଉପରେ। ପଶ୍ଚିମ ଓଡ଼ିଶାର ଅନନ୍ୟ ନାୟକ ହରଧର ନାୟକଙ୍କୁ ପଦ୍ମଶ୍ରୀ। ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦୀ ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା କଥାକୁ? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଆପଣ ଗାଳି କରୁଛନ୍ତି, ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି ଯେ ଓଡ଼ିଶା ପାଇଁ କଲେ କ'ଣ? ମୁଁ ତାର ସାକ୍ଷୀ, ମୁଁ ଆପଣଙ୍କୁ ପୁଳା ପୁଳା ଚିଠି ଦେଖାଇ ପାରିବି। ରାଷ୍ଟ୍ରପତି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ, 2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଯେତେବେଳେ ଆମର ହେଲା, ସେତେବେଳେ ଆଦରଣୀୟ ପ୍ରଣବ ମୁଖାର୍ଜୀ, ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ତାଙ୍କୁ ନିମନ୍ତ୍ରିତ କରିକି ଆମେ ବିଜ୍ଞାନ ଭବନରେ ତାର ଉଦ୍ଘାଟନ ଉତ୍ସବ କଲେ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ସେଥିରେ ସହଯୋଗ ଥିଲେ, ତାଙ୍କ ବିଭାଗ ସେଠାକୁ ପାଳନ କଲା। ଅରୁଣ ଜେଟଲୀ ମହାଶୟ ବଜେଟ୍ରେ ପାଇକ ସ୍ମାରକ ପାଇଁ 100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କଲେ, ଡାକ ଟିକେଟ ହେଲା, କଏନ ହେଲା, ଆପଣଙ୍କୁ ମଗାଯାଇଥିଲା କିଛି ଜାଗା ଦେବା ପାଇଁ, 10 ଏକର ଜାଗା ମଗାଯାଇଥିଲା, 10 ଏକର ନୁହେଁ 9 ଏକର ପାଖାପାଖି ଜାଗା ଦେଲେ। ଆଜି ତାରିଖରେ ବି 12 ମେ 2024 ବି ସେଠିକୁ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ତାର ଶୁଭ ଦେଲେ, ଆଜି ବି ସେ ଜାଗା ଆପଣ ଦେଉନାହାନ୍ତି, କାଗଜ ପତ୍ରରେ ଫୁଟବଲ କରିକି ବୁଲାଉଛନ୍ତି। ଆପଣ ଓଡ଼ିଆ ସଭ୍ୟତା, ଓଡ଼ିଆ ଯୋଦ୍ଧାଙ୍କୁ ଆପଣଙ୍କର ମନରେ, ଓଡ଼ିଆ ସ୍ୱତନ୍ତ୍ର ସଂଗ୍ରାମକୁ ଆପଣଙ୍କ ମନରେ ପ୍ରତିବଦ୍ଧତା ଅଛି? ଆପଣଙ୍କ ପାଖରେ କୌଣସି କମିଟମେଣ୍ଟ ଅଛି? ଆପଣ କୁମ୍ଭୀର କାନ୍ଦଣାର ଯୋଉ ସାହିତ୍ୟକାରୀ ଶବ୍ଦ ଲେଖିଛନ୍ତି ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କ ପାଖରେ ଅଛି। ଆପଣ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି। ଏଇଥର G20 ସମ୍ମିଳନୀର ଯୋଉ ପୃଷ୍ଠଭୂମି ତିଆରି ହେଇଥିଲା,
ଦୁଇଟି ଓଡ଼ିଆ ସାଂସ୍କୃତିକ ଚରିତ୍ରକୁ ପ୍ରଧାନମନ୍ତ୍ରୀ ନିଜେ ପସନ୍ଦ କରିକି ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଥିଲେ। କୋଣାର୍କ ଚକ୍ରକୁ ଆପଣ ଦୁନିଆ ସେଦିନ ଦେଖିଥିଲେ, ଦୁନିଆ ଇତିହାସରେ ସେଇଟା ଯୁଗ ଯୁଗ ପାଇଁ ସାକ୍ଷୀ ହେଇକି ରହିଲା ଯେ କୋଣାର୍କ ଚକ୍ର ତଳେ ଭାରତର ପ୍ରଧାନମନ୍ତ୍ରୀ ବୈଷୟିକ ନେତୃତ୍ୱକୁ ସ୍ୱାଗତ କରିଥିଲେ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶଂସା କରିବା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ଅପନିନ୍ଦା କରୁଛନ୍ତି, ଏଇଟା ତ ଆପଣଙ୍କ ଭଳିଆ ଭଦ୍ର ଲୋକ କେବେ କରିବନି ବୋଲି ଆଜି ବି ମୋର ବିଶ୍ୱାସ। ମୁଁ ବି ଆପଣଙ୍କୁ ଜାଣେ, ଯେଉଁ ପାର୍ଶ୍ୱଚର ମାନେ ଆପଣଙ୍କୁ ଆଜି ଘେରିକି ଅଛନ୍ତି, ଅଣୁ ଓଡ଼ିଆ ପାର୍ଶ୍ୱଚର ଯେଉଁ କାର୍ଟେଲ ବନିଛି, ଗ୍ୟାଙ୍ଗ ଅଫ ଫୋର୍ସ ତାଙ୍କ ପାଖରେ ଅଛନ୍ତି। ଏ ଗ୍ୟାଙ୍ଗ ଅଫ ଫୋର୍ ୱାସିପୁରର ଗ୍ୟାଙ୍ଗ ଅଫ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି? ଆପଣ ମୁଁ ମନେ ପକେଇବି, ଆପଣଙ୍କୁ କଷ୍ଟ ହେବ। ମୁଁ ଆଜି କହୁଛି ରତ୍ନ ଭଣ୍ଡାର କଥା କହିଲେ ଆପଣଙ୍କୁ ସ୍ୱାଭାବିକ, ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, କାରଣ ଉତ୍ତର ନାହିଁ ଆପଣଙ୍କ ପାଖରେ। ଆପଣ କାଲି ଆପଣଙ୍କ ପ୍ରତିକ୍ରିୟାରେ ରତ୍ନ ଭଣ୍ଡାର ସମ୍ପର୍କରେ ତ କହିଲେନି, ରତ୍ନ ଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି କମିଟି ବନାଅ, ତାକୁ ଜଲ୍ଦି କର। ଆପଣ ବାହାନା କରିକି ସେକୁ ତାକୁ କରୁନାହାନ୍ତି ନା, ରଥଯାତ୍ରା ବେଳେ କରିବୁ? ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା? କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ? କାହିଁକି ଖୋଲାଯାଉନି? ସମ୍ପତ୍ତି କାହିଁକି ଗଣାଯାଉନି? ଗତ ଥର ବନ୍ଦ ବେଳେ ତାକୁ କୁହାଯାଇଥିଲା, ଗଣାଯାଇଥିଲା, କୁହାଯାଇଥିଲା ନିରନ୍ତର ସମୟରେ ମଝିରେ ମଝିରେ ଖୋଲିକି ଗଣାଯିବ, ତଦାରଖ କରାଯିବ। ଗୋଟିଏ ଦିଗ ସୁରକ୍ଷା, ଆଉ ଗୋଟିଏ ଦିଗରେ ସେ ସମ୍ପତ୍ତି କେତେ ଅଛି? ଓଡ଼ିଆ ଲୋକଙ୍କର ଭାବବେଗ ଯୋଡ଼ିକି ଅଛି। ଆପଣ ଉତ୍ତର ଦେଉନାହାନ୍ତି, ଆପଣ ଗାଳିଗୁଲଜ କରୁଛନ୍ତି, ଆପଣ ପ୍ରତିକ୍ରିୟା ହେଉଛନ୍ତି, ଏଇଟା ଆପଣଙ୍କ ଭଳିଆ ଲୋକଠୁ ତ ବିଲକୁଲ ସଭା ପାଉନି। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବହୁତ ମାନେ ଆପଣଙ୍କର ଉତ୍ତର ତାର ନାହିଁ, ମୁଁ ଜାଣି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ। 2020ରେ ଆଜି ଆମେ ଅକ୍ଷୟ ତୃତୀୟା 2 ଦିନ ତଳେ ପାଳନ କଲେ, ଆଜିକୁ 24 ଠିକ 5 ବର୍ଷ ତଳେ, 4 ବର୍ଷ ତଳେ 2020 ମସିହାରେ ରଥଯାତ୍ରା ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବା ର ମହା ଷଡ଼ଯନ୍ତ୍ର କିଏ ରଚନା କରିଥିଲେ ମାନ୍ୟ ମୁଖ୍ୟମନ୍ତ୍ରୀ? ଆପଣ ଟିକେ ଯଦି ଜଗନ୍ନାଥଙ୍କୁ ସତ୍ୟରେ ଆପଣଙ୍କ ମନରେ ଟିକିଏ ବି ଭକ୍ତି ଅଛି, ମୁଁ କାଲି ଦେଖିଲି ଆପଣଙ୍କର ଟେବୁଲରେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ରଖିଛନ୍ତି, ମୁଁ ତାକୁ ପରମ ଆଦର କରୁଛି, ସମ୍ମାନ କରୁଛି। ଆମ ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ ଏଇଟା, ସବୁ ହିନ୍ଦୁଙ୍କ କର୍ତ୍ତବ୍ୟ ଏଇଟା। ଯେମିତିକି ଆପଣ ମହାପ୍ରସାଦ ଧରିକି କୁହନ୍ତୁ ଯେ ଆପଣଙ୍କ ସରକାର ଟଙ୍କା ଖର୍ଚ୍ଚ କରିନଥିଲା, ବଡ଼ ବଡ଼ ଓକିଲମାନଙ୍କୁ ଲଗେଇକି ସୁପ୍ରିମକୋର୍ଟରେ ରଥକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିନଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେଥିରେ ନରେନ୍ଦ୍ର ମୋଦିଙ୍କୁ କାନକୁ କଥା ଗଲା ଯେ ସୁପ୍ରିମକୋର୍ଟ ଗୋଟେ ଅଭାବନୀୟ ପରିସ୍ଥିତି ତିଆରି କରିଛି। ସୁପ୍ରିମକୋର୍ଟ କହିଲେ ଯେ ରଥ ହେଇପାରିବନି, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ। ମୁଁ ଜାଣିଛି ସେ କଥାର, ମୁଁ ସାକ୍ଷୀ, ଓଡ଼ିଆ ଲୋକମାନେ ସେ କଥାର ସାକ୍ଷୀ। ବୋଧେ ଭାରତୀୟ ଜୁଡିସିଆରିରେ ପ୍ରଥମ ଥର ଗୋଟେ ଘଟଣା ହବ, ପରମ ଆଦରଣୀୟ ବୋବଡ଼େ ସାହେବ ଚିଫ୍ ଜଷ୍ଟିସ୍ ଥିଲେ, ସେ ଜଜମେଣ୍ଟ ଦେଇଥିଲେ, ତାକୁ ରିଭ୍ୟୁ କରିଲେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଗୋଟିଏ ଟିପ୍ପଣୀ ଦେବା ପରେ ରଥ ହେଇପାରିବନି। ଓଡ଼ିଶା ସରକାର ସେଥିରେ ପାର୍ଟି ଥିଲା, ନବୀନ ବାବୁଙ୍କ ସରକାର ସେଥିରେ ପାର୍ଟି ଥିଲା, ମୋର ଆରୋପ ଏଇଟା, ଉତ୍ତର ନାହିଁ ତାଙ୍କ ପାଖରେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବଳରେ ରଥ ହେଲା, ରିଭ୍ୟୁ ହେଲା, ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଆଉ ଥରେ ଛୁଟି ଦିନରେ କୋର୍ଟ ଖୋଲିଲା, ବସିଲା, ରଥକୁ କରିବାର ଅନୁମତି ଦିଆଗଲା। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ କଣ ଜଣା ଅଛି ପ୍ରଧାନମନ୍ତ୍ରୀଙ୍କ ବିଷୟରେ? ଆମକୁ ଜଣା ଅଛି ଗୁଜରାଟରେ ଗୋଟିଏ ଅତ୍ୟନ୍ତ ଆଧ୍ୟାତ୍ମିକ ଚେତନାର କେନ୍ଦ୍ର ଅଛି ଜଗନ୍ନାଥ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବର୍ଷ ସେଇଠି ପ୍ରଚାରକ ଭାବେ, ସେ ମନ୍ଦିରରେ ସେବକ ଭାବେ ରହୁଥିଲେ, ଜଣା ଅଛି ଆପଣଙ୍କୁ? ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କୋଉ ବର୍ଷ ନଥିବ ପ୍ରଧାନମନ୍ତ୍ରୀ ରଥଯାତ୍ରାର ଛେଡ଼ା ପହଁରା ନ କରିଥିବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ? ଆପଣ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ପ୍ରତିବଦ୍ଧତା ପ୍ରତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।